ଭୁବନେଶ୍ୱର ଏମ୍ସରେ ଆଜିଠୁ ପୁଣି ଆରମ୍ଭ ହେବ ଓପିଡି ସେବା। ରାଜ୍ୟର ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ଜାନୁଆରୀ 17ରୁ ଓପିଡି ସେବାକୁ ସାମୟିକ ଭାବେ ବନ୍ଦ ରଖାଯାଇଥିବା ବେଳେ ଆଜିଠୁ ପୁଣି ଥରେ ଏହା ଆରମ୍ଭ ହେବ। ସମସ୍ତ ବିଭାଗରେ କୋଭିଡ୍ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ଥିବାବେଳେ ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଓପିଡି ସେବା କାର୍ଯ୍ୟ କରିବ। ପ୍ରତ୍ୟେକ ବିଭାଗରେ ନୂଆ ରୋଗୀଙ୍କ ପାଇଁ 5ଟି ଲେଖାଏଁ ବେଡ୍ ମହଜୁଦ ରଖିବାକୁ ମଧ୍ୟ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ରୋଗୀଙ୍କ ନିୟମିତ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ଆପ୍ ଏବଂ ଟେଲିମେଡିସିନ୍ ବ୍ୟବସ୍ଥା ଜାରି ରହିବ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।